ଆପଣ କେବେ ଭାବିଛନ୍ତି କି, ଭଗବାନ ଶିବଙ୍କର ଏହି ତୃତୀୟ ନୟନ କାହିଁକି ଅଛି? କେବଳ କ୍ରୋଧ ପାଇଁ, କାମଦେବଙ୍କୁ ଭସ୍ମ କରିବା ପାଇଁ? ଯଦି ମୁଁ କୁହେ ଏହା କ୍ରୋଧ ନୁହେଁ, ବରଂ ଆମ ଭିତରେ ଥିବା ଏକ ଅତି ମହତ୍ତ୍ୱପୂର୍ଣ୍ଣ ଶକ୍ତିର ପ୍ରତୀକ, ତେବେ ଆଜି ଆମେ ସେହି ରହସ୍ୟ ଉନ୍ମୋଚନ କରିବା, ଯାହା କେହି ଆପଣଙ୍କୁ କହିନାହାନ୍ତି। କାହାଣୀ ଆରମ୍ଭ ହୁଏ ମାତା ପାର୍ବତୀଙ୍କ ତପସ୍ୟାରୁ। ସେ ଶିବଙ୍କୁ ପତି ରୂପେ ପାଇବାକୁ କଠୋର ତପସ୍ୟା କରୁଥିଲେ। ସ୍ୱୟଂ ଶିବ ମହାସମାଧିରେ ଲୀନ ଥିଲେ। ପୁରା ସୃଷ୍ଟି ତାଙ୍କର ଧ୍ୟାନ ଭଙ୍ଗ ହେବାର ଅପେକ୍ଷାରେ ଥିଲା। ସମଗ୍ର ଦେବତାକୁଳ ଚିନ୍ତିତ ଥିଲେ। ଏହି ସମୟରେ ପ୍ରେମର ଦେବତା କାମଦେବଙ୍କୁ ଅନୁରୋଧ କରାଗଲା ଶିବଙ୍କ ଧ୍ୟାନ ଭଙ୍ଗ କରିବା ପାଇଁ। କାମଦେବ ନିଜର ଶକ୍ତିଶାଳୀ ପ୍ରେମବାଣ ଶିବଙ୍କ ଉପରକୁ ଛାଡ଼ିଲେ। ଶିବଙ୍କର ଧ୍ୟାନ ଭଙ୍ଗ ହେଲା, ଆଉ ସେହି କ୍ଷଣରେ ହିଁ ତାଙ୍କର କ୍ରୋଧ ଜଳି ଉଠିଲା। ତାଙ୍କ କପାଳରେ ଥିବା ତୃତୀୟ ନୟନ ଖୋଲିଗଲା, ଯେଉଁଥିରୁ ନିର୍ଗତ ଅଗ୍ନିରେ କାମଦେବ ତତକ୍ଷଣାତ ଭସ୍ମୀଭୂତ ହୋଇଗଲେ। ସମଗ୍ର ସୃଷ୍ଟି ଶିବଙ୍କ କ୍ରୋଧକୁ ଦେଖି ଥରି ଉଠିଲା। କିନ୍ତୁ ଏହା କ'ଣ କେବଳ କ୍ରୋଧ ଥିଲା? ନା, କାମଦେବଙ୍କୁ ଭସ୍ମ କରିବା ପଛରେ ଏକ ଗଭୀର ରହସ୍ୟ ଲୁଚି ରହିଛି। ଶିବଙ୍କର ତୃତୀୟ ନୟନ କେବଳ କ୍ରୋଧର ପ୍ରତୀକ ନୁହେଁ, ଏହା ହେଉଛି ବିବେକ, ଅନ୍ତର୍ଦୃଷ୍ଟି ଏବଂ ଜ୍ଞାନର ପ୍ରତୀକ। କାମଦେବ କୌଣସି ବ୍ୟକ୍ତି ନୁହନ୍ତି। ସେ ହେଉଛନ୍ତି ଆମ ଭିତରେ ଥିବା ଅନିୟନ୍ତ୍ରିତ ଇଚ୍ଛା, ଆସକ୍ତି ଓ ବାହ୍ୟ ଜଗତର ମୋହ। ଯେତେବେଳେ ଶିବ ତାଙ୍କର ତୃତୀୟ ନୟନ ଖୋଲିଲେ, ସେ ବାହ୍ୟ ଜଗତର ମୋହମାୟାକୁ ଭସ୍ମ କରିଦେଲେ। ସେ ଦର୍ଶାଇଲେ ଯେ ପ୍ରକୃତ ଜ୍ଞାନ ଏବଂ ଆତ୍ମସଂଯମ ବଳରେ ହିଁ ଆମେ ଆମର ଇଚ୍ଛା ଓ ଆସକ୍ତିକୁ ନିୟନ୍ତ୍ରଣ କରିପାରିବା। ଆମ ଭିତରେ ଥିବା ତୃତୀୟ ନୟନ, ଯାହା ଆମର ମନ ଓ ଆତ୍ମାର ସମ୍ପର୍କ ସ୍ଥାପନ କରେ, ତାହାକୁ ଜାଗ୍ରତ କଲେ ହିଁ ଆମେ ଜୀବନର ପ୍ରକୃତ ସତ୍ୟକୁ ଦେଖିପାରିବା। ଏହା ହେଉଛି ଅନ୍ତର୍ମନର ଆଲୋକ, ଯାହା ଭ୍ରମକୁ ନାଶ କରି ସତ୍ୟର ମାର୍ଗ ଦେଖାଏ। ତେଣୁ ଶିବଙ୍କ ତୃତୀୟ ନୟନ କେବଳ କ୍ରୋଧର ପ୍ରତୀକ ନୁହେଁ, ଏହା ହେଉଛି ସେହି ଶକ୍ତି ଯାହା ଆମକୁ ଆମ ଭିତରେ ଥିବା ପ୍ରକୃତ ସତ୍ୟକୁ ଦେଖିବାରେ ସାହାଯ୍ୟ କରେ। ଏହା ହେଉଛି ଜାଗ୍ରତ ବିବେକ, ଯାହା ଭୁଲ ଏବଂ ଠିକ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଏ। ଆପଣ କ'ଣ ଭାବୁଛନ୍ତି? ଆମ ସମସ୍ତଙ୍କ ଭିତରେ କ'ଣ ଏମିତି ଏକ ତୃତୀୟ ନୟନ ଅଛି, ଯାହାକୁ ଆମେ ଜାଗ୍ରତ କରିନାହୁଁ? ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ଏହିପରି ଆହୁରି ଅନେକ ଅଜଣା କାହାଣୀ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।